ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର ଆମ ରାଜ୍ୟର ସମସ୍ତ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ ଏବଂ ସେ କାର୍ଡ ମାଧ୍ୟମରେ ଆମେ ଆମ ରାଜ୍ୟର କୌଣସି ଗୋଟିଏ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ସରକାର ବଦଳି ଯାଇଛି ଏବଂ ବିଜେଡି ବଦଳରେ ବିଜେପି ବର୍ତ୍ତମାନ ସରକାର ଗଠନ କରିଛି, ତ ସେଥିପାଇଁ ସେମାନେ ନୂଆ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। ଏବଂ ସେଇ ଭିତରୁ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ ପୂର୍ବରୁ ବର୍ତ୍ତମାନର ସରକାର ମଧ୍ୟ ଘୋଷଣା କରିଥିଲେ ଯେ ଆପଣମାନଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଏବଂ ତା ବଦଳରେ ବର୍ତ୍ତମାନ ଯୋଉ ନୂଆ ସରକାର ଆପଣମାନଙ୍କର ଆୟୁଷ୍ମାନ କାର୍ଡ ପ୍ରଦାନ କରିବ। ତ ଦର୍ଶକ ବନ୍ଧୁ, ଏଗୁଡ଼ିକ ଶୁଣିଲା ପରେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବର୍ତ୍ତମାନ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ଆମ ପାଖରେ ଯୋଉ ରହିଛି, ସେଇଟା ଆଉ କାମ କରିବ ନା କରିବନି ଏବଂ ତା ସହିତ କେବେ ଓ କେଉଁମାନଙ୍କୁ ଏହି ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ଏବଂ ଏହି ଆୟୁଷ୍ମାନ କାର୍ଡରେ ଆମକୁ କଣ ମାଗଣାରେ ଚିକିତ୍ସା ମିଳିପାରିବ କି? ବର୍ତ୍ତମାନ ଆପଣଙ୍କ ମନରେ ଏସବୁ ପ୍ରଶ୍ନ ମଧ୍ୟ ଆସୁଥିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ନେଇକି ଗୋଟିଏ ବଡ଼ ଅପଡେଟ ମଧ୍ୟ ସରକାରଙ୍କ ତରଫରୁ ଆସିଯାଇଛି। ଚାଲନ୍ତୁ, ତା ବାବଦରେ ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିଦଉଛି ଏବଂ ତା ସହିତ ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ସେଥିପାଇଁ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ ଯାହାକି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ତ କଣ ଘୋଷଣା କରିଛନ୍ତି ନା, ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ, ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାରର ଆମର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ବର୍ତ୍ତମାନ ଆମର ଏହି ସ୍ୱାସ୍ଥ୍ୟ କାର୍ଡକୁ ନେଇ ବା ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଗୋଟିଏ ବଡ଼ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଆପଣମାନଙ୍କର ଏକା ସାଙ୍ଗରେ ଆମ ରାଜ୍ୟରୁ 3 କୋଟି ଲୋକଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ଆଉ ଟିକେ ଡିଟେଲ୍ସରେ ଆମେ ବର୍ତ୍ତମାନର ଖବରଟିକୁ ଜାଣିନେବା। ତ ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଆମ ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ରହିଥିଲା ବା ବିଏସକେୱାଇ କାର୍ଡଟି ରହିଥିଲା, ତ ସେଇ କାର୍ଡ ମାଧ୍ୟମରେ ଆମେ କେବଳ ଆମ ରାଜ୍ୟ ଭିତରେ ଆମ ରାଜ୍ୟର ହସ୍ପିଟାଲ ଗୁଡ଼ିକରେ ଆମର ଚିକିତ୍ସା ସୁବିଧା ପାଉଥିଲେ ବା ମାଗଣା ଚିକିତ୍ସା କରାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଯୋଉ ଆୟୁଷ୍ମାନ କାର୍ଡ ବା ଗୋପବନ୍ଧୁ କାର୍ଡଟି ମିଳିବ, ତ ସେଇ କାର୍ଡ ମାଧ୍ୟମରେ ଆପଣମାନେ ଆମ ଦେଶର ଯେକୌଣସି ଜାଗାରେ ବର୍ତ୍ତମାନ ଏହି କାର୍ଡ ଦ୍ୱାରା ମାଗଣା ସୁବିଧା ମଧ୍ୟ ପାଇପାରିବେ। ତେବେ ଆମ ଦେଶ ସାରା 27,000 ହସ୍ପିଟାଲରେ ଆପଣମାନେ ଏହି ସୁବିଧା ପାଇପାରିବେ। କିନ୍ତୁ ବର୍ତ୍ତମାନର ସରକାର କହୁଛନ୍ତି ଯେ ଆପଣମାନଙ୍କର ଆଉ ଇନ୍ସୁରାନ୍ସ ଭଳିଆ କ୍ଲେମ କରିବାକୁ ପଡିବ ନାହିଁ। ଆପଣମାନଙ୍କର ବର୍ତ୍ତମାନ ଆସ୍ୟୁରାନ୍ସ ମୋଡରେ ଚିକିତ୍ସା କରାଯିବ। ମାନେ ଆପଣମାନେ ବିଏସକେୱାଇ କାର୍ଡରେ ଯେମିତି ଚିକିତ୍ସା ସୁବିଧା ପାଉଥିଲେ, ସେଭଳି ଏହି ଯୋଜନାରେ ମଧ୍ୟ ଆପଣମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ବର୍ତ୍ତମାନର ସରକାର ମଧ୍ୟ ଆପଣମାନଙ୍କୁ କହୁଛନ୍ତି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଯୋଉଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତ ସେଇଟା ହେଲା ଆମର ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟରେ 4 କୋଟି 30 ଲକ୍ଷ ଲୋକ ଥିବା ବେଳେ ଏଥିମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। କେଉଁ ଯୋଜନାରେ ନା, ଆମର ଏଇ ଆୟୁଷ୍ମାନ ଭାରତ କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏହି 3.5 କୋଟି ଲୋକଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏହି କାର୍ଡଟି ମଧ୍ୟ ପ୍ରଦାନ କରାଯିବ। ତେବେ ଆପଣମାନଙ୍କର କେବେ ପ୍ରଦାନ କରାଯିବ, ସେ ନେଇକି ଏପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ। ହୁଏତ ଆପଣମାନଙ୍କର ଏଇ ନୂଆ ବର୍ଷ ବା 2025 ମସିହା ଭିତରେ ଏହି ଯୋଜନାଟି ଲାଗୁ କରାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣମାନଙ୍କ ପୁରା ମୋଟାମୋଟି ଭାବରେ କହିବି ବା ଆପଣଙ୍କ ମନରେ ଯୋଉ ସବୁ ପ୍ରଶ୍ନ ରହିଛି, ତ ତାର ଉତ୍ତର ସବୁ ମୁଁ ଗୋଟି ଗୋଟି କରିକି ଦଉଛି। ତ ସବୁଠାରୁ ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନଟି ଆସୁଥିବ ଯେ ବର୍ତ୍ତମାନ ଆମ ପାଖରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ରହିଛି, ତ ସେଇଟା କାମ କରିବ ନା କାମ କରିବନି? ତ ଦେଖନ୍ତୁ, ଆପଣମାନେ ସମସ୍ତେ ମନେ ରଖନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତରେ ଆୟୁଷ୍ମାନ କାର୍ଡ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡଟି କାମ କରିବ ବା ସେ ପର୍ଯ୍ୟନ୍ତ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନ୍ତର୍ଗତରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଯେତେବେଳେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିଯିବ ବା ଆମର ସମସ୍ତ ଲୋକଙ୍କୁ ଯେମିତି ଧୀରେ ଧୀରେ ଏ କାର୍ଡଟି ମିଳିବ ତାପରେ ସରକାରଙ୍କ ତରଫରୁ ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବନ୍ଦ କରିଦିଆଯିବ। ଏଇଟା ଆପଣମାନେ ମନେ ରଖନ୍ତୁ। ତାପରେ ଆପଣମାନଙ୍କ ମନରେ ଦ୍ୱିତୀୟ ପ୍ରଶ୍ନଟି ବର୍ତ୍ତମାନ ଏଇଟା ଆସୁଥିବ ଯେ ଭାଇ, ବର୍ତ୍ତମାନ ଆମକୁ କେବେ ଏବଂ କେଉଁମାନଙ୍କୁ ଏହି ଆୟୁଷ୍ମାନ କାର୍ଡଟି ମିଳିବ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ନେଇକି ତ ଏ ପର୍ଯ୍ୟନ୍ତ କୌଣସି ଅପଡେଟ ମଧ୍ୟ ସରକାରଙ୍କ ତରଫରୁ ଆସିନାହିଁ ଯେ ଆପଣମାନଙ୍କୁ କେବେ ସୁଦ୍ଧା ଏହି ଆୟୁଷ୍ମାନ ଯୋଜନା କାର୍ଡ ପ୍ରଦାନ କରାଯିବ ଏବଂ ତା ସହିତ କେଉଁମାନଙ୍କୁ ଏହି ଆୟୁଷ୍ମାନ ଯୋଜନା କାର୍ଡଟି ପ୍ରଦାନ କରାଯିବ। ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ କହିବି, ତ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ରହିଛି, ତ ସେମାନଙ୍କୁ ବର୍ତ୍ତମାନ ଆରାମସେ ଏହି ଆୟୁଷ୍ମାନ ଯୋଜନା କାର୍ଡଟି ମିଳିବ। ତ ସେମାନଙ୍କୁ ଆଉ କୌଣସି ଜାଗାକୁ ବର୍ତ୍ତମାନ ଦୌଡ଼ିବାକୁ ପଡିବ ନାହିଁ କି କୌଣସି ଜାଗାରେ ଏଇ କାର୍ଡଟିକୁ ଆପ୍ଲାଏ କରିବାକୁ ପଡିବ ନାହିଁ। ତ ଏଇଟାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ସରକାର ଆପଣମାନଙ୍କ ପାଖରେ ଏଇ କାର୍ଡଟିକୁ ପହଞ୍ଚାଇ ଦେବେ, ଯଦି ଆପଣଙ୍କ ପାଖରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡଟି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଏହି ଆୟୁଷ୍ମାନ ଯୋଜନା ବା ଏହି ଆୟୁଷ୍ମାନ କାର୍ଡକୁ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ଯୋଉ ଖବରଟି ଆସିଛି, ତ ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଭିଡିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ।